ନାବାର୍ଡ଼ର ସିଲେଇ ତାଲିମ କାର୍ଯ୍ୟକ୍ରମ ଆଜି ହାତୀଓଟ ଗ୍ରାମରେ ନାବାର୍ଡ଼ ବ୍ରହ୍ମପୁର ଅସ୍ଗୋଡ଼ NGO ବ୍ରହ୍ମପୁର ମିଳିତ ସହଯୋଗରେ ସିଲେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନାବାର୍ଡ଼ AGM ସୁମନ ସୌରଭ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ମ୍ୟାନେଜର ଜେ ଜଗଦୀଶ, ହାତୀଓଟ ନୋଡାଲ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ, ସୋଡ଼ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁରର ସମ୍ପାଦିକା ସୁନିତା ପାଣିଗ୍ରାହୀ ଯୋଗ ଦେଇଥିଲେ। ଏଥିରେ ହାତୀଓଟ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର 30 ଜଣ ସଦସ୍ୟା ଯୋଗ ଦେଇଥିଲେ। ଏହି ସିଲେଇ କାର୍ଯ୍ୟକ୍ରମ 4/3/2020 ଠାରୁ ଆରମ୍ଭ ହୋଇ 16/3/2020 ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମକୁ ସୋଡ଼ ସ୍ୱେଚ୍ଛାସେବୀ ସଂଗଠନ ପ୍ରକଳ୍ପ ସଂଯୋଜକ ପ୍ରଦ୍ୟୁମ୍ନ କୁମାର ପାଣିଗ୍ରାହୀ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।